ମୋ ନାଁ ଶ୍ରୀ ପୁରୁଷୋତ୍ତମ ନାୟକ, ସୁଦର୍ଶନପୁର। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ। 1997 ମସିହାରେ ମୁଁ କାର୍ଯ୍ୟରୁ ଅବସର ଗ୍ରହଣ କଲି। 2023ରେ ଏ ପଞ୍ଚାୟତର ଶହ ଶହ ଏକର ଜମି ପଡ଼ିଆ ପଡ଼ିଲା ଯେ ଷଣ୍ଢ ଆଉ ବୁଲାଟିଆ ଗୋରୁଙ୍କ ଯୋଗୁଁ। 2023 ମସିହା ଡିସେମ୍ବର ମାସରେ ଗୋଟେ ମା ମଙ୍ଗଳା କୃଷକ ବିକାଶ ମଞ୍ଚ ଗଠନ କରିକି ମୋର 6ଟି ପିଲାଙ୍କୁ ନେଇକରି 7 ଜଣିଆ କମିଟି ଗଠନ କରି କାର୍ଯ୍ୟ ଆରମ୍ଭ କଲି ଏବଂ ଗୋଶାଳା ଜୁନ 1 ପରେ, ନୂଆ ସରକାର ଆସିବା ପରେ, ଜୁନ 1 ପରେ ରେଜଲ୍ଟ ଜୁନ 4ରେ ବାହାରିଲା। ତାପରେ ମୁଁ ଏଇ ପିଲାମାନଙ୍କୁ ନେଇ, ଏଇ ଗାଁର ସ୍ବେଚ୍ଛାସେବୀମାନଙ୍କୁ ନେଇ ଗୋଟିଏ ଗୋଶାଳା ନିକଟସ୍ଥ ରୋଳା ପୋଖରୀରେ ଗଠନ କରିଛି। ଆଜିକୁ 20 ଦିନରୁ ଉର୍ଦ୍ଧ୍ୱ ହେଲାଣି ଯେ 60ରୁ ଉର୍ଦ୍ଧ୍ୱ ଷଣ୍ଢ ରଖାଯାଇ, ଷଣ୍ଢ ବୁଲାଟି ଆଗରୁ ରଖାଯାଇ ତାଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ବହନ କରୁଛୁ। ଆମ ମଞ୍ଚ ତରଫରୁ ବହନ କରୁଛୁ। ଯାହା ହଉ, ଶେଷ ଜୀବନରେ ପ୍ରଥମେ ଆସିଥିଲି ଗାଁକୁ, ଗୋଟିଏ ମାଇନର ସ୍କୁଲ କରୁଥିଲି 65 ମସିହାରେ। ମାନେ ଏଇ ଯୋଉ କୃଷକ ଏଇ ବିକାଶ ମଞ୍ଚ କରି ତା କାମ କଣ? କାମ ହଉଛି ଯେ ଆମର ଏଇ ଯୋଉ ଗମେଇ ନଦୀ, ସେଇ ଗମେଇ ନଦୀରେ ଯେତେବେଳେ ହେଲା ଆମର ପୁନରୁଦ୍ଧାର କାର୍ଯ୍ୟ ଗମେଇରେ ହେଲା, ସେତେବେଳେ ଏଇ ଗମେଇର ଦୁଇଟି ସ୍ଥାନରେ ବନ୍ଧ ହେଇନାହିଁ, ଯାହା ଫଳରେ କି ବନ୍ୟା ଜଳ ପ୍ରବେଶ କରିକିରି କୃଷକମାନଙ୍କର ଚାଷ କ୍ଷତି ଘଟାଉଛି। ଦୁବନାଳି ଆଉ ଗୋଟିଏ ବଡ଼ଚତ୍ର ବୋଲି ଗୋଟିଏ ଆମର ଦୁଇଟି ଜାଗା, ସେଠି ମଧ୍ୟ ନାଳ ସେ ବାଟ ଦେଇକିରି ଜଳ ପଶି ଆସୁଛି। ପଶି ଆସିକିରି ଏଇ ଯୋଉ ଅହେତୁକ ବନ୍ୟା ସୃଷ୍ଟି ହଉଛି, ସେଇ ବନ୍ୟା ଦାଉରୁ କୃଷକମାନଙ୍କୁ, ଚାଷ ଜମିକୁ ସୁରକ୍ଷା ଦେବା, ତତ୍ ସହିତ ହିନ୍ଦୁ ଧର୍ମର ଯୋଉ ଗୋ ସେବା, ସେଇମାନଙ୍କର ସେବା କରିବା ପାଇଁ ମଧ୍ୟ ଆମ ପଦକ୍ଷେପ। ଏଇଟା ହଉଛି କୃଷକ ବିକାଶ ମଞ୍ଚର ଆଭିମୁଖ୍ୟ। ଆଚ୍ଛା, ଏଇ ଯୋଉ ଷଣ୍ଢ ମାନଙ୍କୁ ଆପଣ ରଖିଲେ, କୋଉଠି ରଖୁଛନ୍ତି ଷଣ୍ଢ ମାନଙ୍କୁ? ଆମ ତାଙ୍କୁ ଆଜବେଷ୍ଟସ ଛପର କରି ଆପଣ ଦେଖିବେ ଅଳ୍ପ ଦୂରରେ, ଅଳ୍ପ ଦୂରରେ ଆପଣ ଦେଖିବେ ଯାଇ ଟିକେ। ଦୟାକରି ଅନୁରୋଧ କରୁଛି, ଦୟାକରି ଟିକେ ଦେଖିଛି। ଷଣ୍ଢ ମାନଙ୍କୁ କେମିତି ଚଳଉଛନ୍ତି? ଆମେ ତାଙ୍କୁ କରୁଛୁ, ଆଜବେଷ୍ଟସ ଛପର କରୁଛୁ, ବାଉଣ୍ଡରୀ କରୁଛୁ, ଏଇ ଯୋଉ ଖୁଣ୍ଟି, ସିମେଣ୍ଟ ଖୁଣ୍ଟିରେ ବାଉଣ୍ଡରୀ କରୁଛୁ ଆଉ ତଳ କଂକ୍ରିଟ କରୁଛୁ। କରିକିରି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ପାଇଁ ଲୋକ ନିଯୁକ୍ତି କରାଯାଇଛି। ସେମାନେ ପ୍ରତିଦିନ ତାଙ୍କର ସଫା ସୁତୁରା କରିବା ଦାୟିତ୍ୱ ନେଇଛନ୍ତି। ଆଉ ତାଙ୍କୁ ପ୍ରତିଦିନ, ମୁଁ ପ୍ରତିଦିନ ଦୁଇଥର, ସକାଳ ଓଳି ଥରେ ଆଉ ବେଳ ଓଳି ଥରେ ମୁଁ ଗୋଶାଳାକୁ ଯାଏ। ତାଙ୍କର ରକ୍ଷଣାବେକ୍ଷଣ ଠିକ ଭାବରେ ସେ ହେଇଛି। ଖର୍ଚ୍ଚ କିଏ ବହନ କରୁଛି? ଆଜ୍ଞା? ଖର୍ଚ୍ଚ କିଏ ବହନ କରୁଛି? ଖର୍ଚ୍ଚଟା ଏଇ ଅଞ୍ଚଳର ଯୋଉମାନେ ବରିଷ୍ଠ ନାଗରିକ ସେମାନେ ଦଉଛନ୍ତି। ହଁ। ଏଇଟା ଏଇଠି କଣ କରୁଛନ୍ତି ଏଇଠି? ଏଠି ମୁଁ ପ୍ରତିଦିନ ସକାଳ ଏବଂ ବେଳଓଳି ଯେ ସେମାନଙ୍କର ଯେଉଁ ଦାୟିତ୍ୱରେ ଅଛନ୍ତି ପିଲାମାନେ, ଜଳ, କୁଟା, କୁଣ୍ଡା ଦେଲେ କି ନାହିଁ, ପ୍ରତି ସକାଳ ଓଳି ଥରେ ଏବଂ ବେଳଓଳି ଥରେ ଆସିକିରି ଦେଖିକିରି ଯାଏ। କେତେ ଷଣ୍ଢ ଅଛନ୍ତି ଏଇଠି? ଏଠି 52ରୁ ଉର୍ଦ୍ଧ୍ୱ ଷଣ୍ଢ ଅଛନ୍ତି। ଆଚ୍ଛା।